ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟିଏ ନୂଆ ପାଠ ପଢିବା ଯେ କ'ଣ ପଢିବା? ଆମେ କୋଣ ଅଙ୍କନ କରିଛୁ, କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଛୁ, କିନ୍ତୁ ଆଜି ଆମେ ନିର୍ଦ୍ଦିଷ୍ଟ ମାପରେ କୋଣ ଅଙ୍କନ କରିବା। ଠିକ ଅଛି, ନିର୍ଦ୍ଦିଷ୍ଟ ମାପରେ କୋଣ ଅଙ୍କନ କରିବା। ଆଚ୍ଛା, ଆମେ ଜାଣିଛେ ଯେ କୋଣ ଅଙ୍କନ କରିବା ପାଇଁ ଦୁଇଟି ରଶ୍ମିର ଆବଶ୍ୟକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା, କୋଣ ଅଙ୍କନ କରିବା ପାଇଁ କେମିତି ଆମେ କୋଣ ଅଙ୍କନ କରିବା ତାହା ତୁମକୁ ମୁଁ ଦେଖେଇବି। ଆଜି ଆମେ 30 ଡିଗ୍ରୀ ଅଙ୍କନ କରିବା। କ'ଣ? 30 ଡିଗ୍ରୀର କୋଣ ଅଙ୍କନ। 30 ଡିଗ୍ରୀ କୋଣ ଅଙ୍କନ କରିବା। କ'ଣ? 30 ଡିଗ୍ରୀର କୋଣ ଅଙ୍କନ। 30 ଡିଗ୍ରୀ କୋଣ ଅଙ୍କନ କରିବା। କେମିତି କରିବା ନା, ପ୍ରଥମେ ସ୍କେଲ ଦେଖିଲ ଆଉ ପେନସିଲ ଦେଖିଲ ତ, ଏଇ ସ୍କେଲ ପେନସିଲ ସାହାଯ୍ୟରେ ଗୋଟିଏ ସିଧା ଭାବରେ ରଶ୍ମି ଅଙ୍କନ କରିବା। ହେଲା ତ? ବର୍ତ୍ତମାନ ପ୍ରଟ୍ରାକ୍ଟରର ଆଧାର ରେଖା ଏଇଟା ଦେଖିଲ। ପ୍ରଟ୍ରାକ୍ଟର ଏଇ ସାଇଡକୁ ଯେଉଁ ଯାଇଛି, ସେଟା ହେଉଛି ଆମର ଆଧାର ରେଖା। ତ ପ୍ରଟ୍ରାକ୍ଟରର ଆଧାର ରେଖା ଯେପରି, ଆମେ ଏହାକୁ ନାଁକରଣ କରିଦେଇଥିବା କ'ଣ ନା କ ଖ। ତ ଏଇ ପ୍ରଟ୍ରାକ୍ଟରର ଆଧାର ରେଖା ଯେପରି, କ'ଣ ହେଉଛି? ଏରକ ଆସୁଛି। ଆସିଲା କ'ଣ? ବର୍ତ୍ତମାନ ଆମେ କ ଖ ରଶ୍ମି ଅଙ୍କନ କରିଦେଲେ। ତାପରେ ଆମେ ପ୍ରଟ୍ରାକ୍ଟର ଆଣିବା। ପ୍ରଟ୍ରାକ୍ଟରର ଆଧାର ରେଖା ଦେଖିଲ ତ, ଏଇ ପ୍ରଟ୍ରାକ୍ଟରର ଆଧାର ରେଖା କ ଖ ରଶ୍ମି ଉପରେ ରହିବ ଏବଂ କ ବିନ୍ଦୁଟି ପ୍ରଟ୍ରାକ୍ଟରର କେନ୍ଦ୍ର ବିନ୍ଦୁ ସହିତ ମିଶିବ, ସେଇଭଳି ଆମେ ଧ୍ୟାନ ଦେବା। ଦେଖ, ଏଇଟା ହେଉଛି ଆମର କ ବିନ୍ଦୁ। ଏ କ ବିନ୍ଦୁ ସହିତ ଏଇ ପ୍ରଟ୍ରାକ୍ଟରର ବିନ୍ଦୁଟି ରଖିଲେ, ଏଇ ଯେଉଁ ଆମର ଆଧାର ରେଖାଟା ଦେଖ, ପୁରା ଶୂନ ଉପରେ ଏ ପ୍ରଥମ ଗାର ସହିତ ସମାନ ହୋଇ ରହିଲା। ବର୍ତ୍ତମାନ ପ୍ରଟ୍ରାକ୍ଟରକୁ ସ୍ଥିର ରଖି ଏହାର ଡାହାଣ ପାଖରେ ଥିବା ଶୂନରୁ ନିଆଯାଉଥିବା ସଂଖ୍ୟା କ୍ରମରେ 30 ଦର୍ଶାଯାଉଥିବା ସଂଖ୍ୟାର ଦାଗ ସହ ମିଳାଇ କାଗଜ ଉପରେ ଗୋଟେ ପେନସିଲ ଗୋଟେ ବିନ୍ଦୁ ଦେବ। 30 କୋଉଠି ଲେଖା ହେଇଛି? ଏଇଠି 30 ବିନ୍ଦୁ ଦେଇଦେଲେ। ବର୍ତ୍ତମାନ ଏଇ ବିନ୍ଦୁ ଯେଉଁ ଦେଇଦେଇছে, ସେ ବିନ୍ଦୁଟିକୁ ସେମିତି ରଖିବାକୁ ଦବ। ତାପରେ କ'ଣ ତ, ଏଇ ଯେଉଁ ବିନ୍ଦୁର ନାମ ଆମେ ଦେଇଦେବା ଗ। ହେଲା ତ? ବର୍ତ୍ତମାନ କ'ଣ କରିବା ନା, ପ୍ରଟ୍ରାକ୍ଟର ଉଠେଇକି ସ୍କେଲ ସାହାଯ୍ୟରେ କ ଗ ରଶ୍ମି ଅଙ୍କନ କରିବା। ଏଠି କ ଅଛି, ଏଠି ଗ ଅଛି, ତ ଏଇ କ ଆଉ ଗ ରଶ୍ମି ଅଙ୍କନ କରିବା। କ ଗ ରଶ୍ମି ଅଙ୍କନ କରିଦେଲେ ତ, ବର୍ତ୍ତମାନ ଆମେ କ'ଣ ପାଇଗଲେ ନା, କୋଣ ଗୋଟିଏ ପାଇଗଲେ। ଏଇ କୋଣ କ'ଣ ନା ଗ କ ଖ କୋଣ। ତାକୁ କେମିତି ଲେଖିବା ଆମେ? ପାଟି ବନ୍ଦ କରିବ ସବୁ। ଗ କ ଖ କୋଣ, ଏହାକୁ ଆମେ କେମିତି ଲେଖୁ? ନାଇଁ, ଗ କ ଖ କୋଣ, ଏ ତାର ପରିମାଣ କେତେ ନା 30 ଡିଗ୍ରୀ। ବୁଝିପାରିଲ? ଠିକ ସେଇଭଳି ତମକୁ କିଛି ମୁଁ ପ୍ରଶ୍ନ ଦେବି। ବନ୍ଦ କର। ବର୍ତ୍ତମାନ ତୁମକୁ ମୁଁ ଏଇ କାର୍ଯ୍ୟଫର୍ଦ୍ଦ ଦେବି। ତ ଏଇ କାର୍ଯ୍ୟଫର୍ଦ୍ଦରେ ତମେ କ'ଣ କରିବ ନା, ଏହି କୋଣ ଗୁଡ଼ିକ ପ୍ରଟ୍ରାକ୍ଟର ସାହାଯ୍ୟରେ, ସ୍କେଲ ସାହାଯ୍ୟରେ ଓ ପେନସିଲକୁ ବ୍ୟବହାର କରି ଅଙ୍କନ କରିବ। 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, 150 ଡିଗ୍ରୀ, 160 ଡିଗ୍ରୀ, 50 ଡିଗ୍ରୀ। ଆଚ୍ଛା, ଏ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ତମେ ମାନେ ଡାଉନଲୋଡ୍ କରିକି ମଧ୍ୟ ଦେଖିପାରିବ।